ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଟିକେ ଦେବେ ଆଉ ଆପଣ କ'ଣ ପାଇଁ ଆଜି ରାଜରାସ୍ତାରେ ବସିଛନ୍ତି, ଟିକେ କହିବେ। ନମସ୍କାର, ମୁଁ ସସ୍ମିତା ବେହେରା। ମୁଁ ସନାତନ ବେହେରାଙ୍କ ଝିଅ। ସିଏ ଏସ୍ ସି ଏମ୍ ଥିଲେ। ଯେଉଁ ଜଳ ଯୋଗାଣ ଅଛି, ଆଜିକୁ 107 ଦିନ ହେଲା ଆମେ ଏଠି ବାପା ବସୁଛନ୍ତି କି ଆମର ସମସ୍ତେ ଏଠି ବସିଛନ୍ତି। ଯେଉଁଟାକି ଏଇଟା ଆଜିର କାଲିର ନୁହଁ, ଏଇଟା ସଂଘର୍ଷଟା ଗତ 25 ବର୍ଷର। 25 ବର୍ଷ ଧରିକି ଆମେ ସଂଘର୍ଷ କରୁଛୁ ଗୋଟେ ଜବ୍, ଗୋଟେ ଚାକିରି ପାଇଁ। ଯେଉଁଟାକି ଚାକିରି ପାଇଥିଲେ ସତ, କିନ୍ତୁ ତା'ର ଯେତିକି ପାଇବା କଥା ଅର୍ଥ, ସେଇ ଅନୁସାରେ ସେମାନେ ପାଇନାହାନ୍ତି। ଆଜି 7 ବର୍ଷ, 107 ଦିନ ହେଲା ତ ସଂଘର୍ଷ ଚାଲିଛି। ଆଗକୁ ଆମେ ଆଶା କରୁଛୁ କି ବହୁତ କମ୍ ଦିନରେ ଏସବୁ ଯେମିତି ଯେତେ ଶୀଘ୍ର ସରକାର ୟାର କିଛି କିଛି ଗୋଟେ ନ୍ୟାୟ ଆମକୁ ପ୍ରଦାନ କରିବେ, ଯେଉଁଥିପାଇଁ ଆଉ ଏଇ ଯେଉଁ ଦୁଃଖ ଆଉ ଏଇ କଷ୍ଟ ଯେମିତି ରହିବନି। ଆପଣଙ୍କ ବାପା ଯେଉଁ ଚାକିରି କରିଛନ୍ତି, ଏତେ କମ୍ ଦରମାରେ ଆପଣଙ୍କ ପରିବାର କେମିତି ମେଣ୍ଟେନ୍ ହେଉଛି? ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ। ବହୁତ କଷ୍ଟରେ ଆମେ ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରି ଆସିଛୁ। ଯେହେତୁ ଆମର ପାଠ ପଢ଼ାରେ ବି ବହୁତ ବ୍ୟାଘାତ ସୃଷ୍ଟି ହେଇଛି, ଏସବୁ ନେଇକି ଚଳଣିରେ ବହୁତ ବ୍ୟାଘାତ ସୃଷ୍ଟି ହେଇଛି। ଦେଖୁଛନ୍ତି କେଉଁ ଭଳିଆ ଖରା, ବର୍ଷା, କାକରେ, କିଛି ବି ସେସବୁ ବହୁତ କଷ୍ଟ ଅଛି। ସେସବୁ ବର୍ଣ୍ଣନା କଲେ ତ ଏବେ ବହୁତ କିଛି ଆଗକୁ ଯିବ। ସରକାରଙ୍କୁ ତ ଏତିକି ମାଗିବୁ କି ଯେତେ ଶୀଘ୍ର ଏସବୁର କ୍ଲୋଜ୍ କରନ୍ତୁ। ଆଚ୍ଛା, 24 ବର୍ଷର ସରକାର, ବିଜେଡ଼ି ସରକାର ଚାଲିଗଲେ। ଏବେ ଓଡ଼ିଆ ଅସ୍ମିତା ସରକାର ଆସିଛନ୍ତି, ଯେଉଁଟାକି ସେ ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି। 107 ଦିନ ହେଲା ଆପଣ ରାଜରାସ୍ତାରେ ବସିଲେଣି। ସରକାରଙ୍କୁ ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି? ସରକାରଙ୍କୁ ଆଉ କେବଳ ଆମେ ଏତିକି ଜଣାଇବାକୁ ଚାହୁଁଛୁ, ଆମେ 24 ବର୍ଷ ହେଲା ଯେଉଁ କହୁଥିଲେ ବିଜେଡ଼ି ସରକାର ଚାଲିଥିଲା ଆଗରୁ, ତ ଆଗ 24 ବର୍ଷ ପୂର୍ବର ତ ଓଡ଼ିଶା ଆଉ ଏବେର ଓଡ଼ିଶା ଭିତରେ ବହୁତ ଫରକ ଅଛି। ଏତିକି ବି ଆମେ ଆଶା କରିକି ଯେଉଁ ଆମେ ଡବଲ୍ ଇଞ୍ଜିନ୍ ସରକାର ଆଣିଛୁ, ଏତିକି ଆଶା ରଖିଛୁ ଯେମିତି ସେ ଆଗକୁ ଆହୁରି ୟାର ଆଧୁନିକ ଅନୁସାରେ ମାନେ ଓଡ଼ିଶାଟାକୁ ବଢ଼େଇ ଚାଲିବେ। ଆଉ ଏତିକି ଆଶା ରଖିଛୁ ବି ଆମର ଯେତିକି 25 ବର୍ଷ ଧରିକି ଯେକୌଣସି ଆମର ଘଟିଲାଣି, ମାନେ ଯେକୌଣସି ହଇରାଣ ଆମେ ହେଲୁଣି, ସେତିକି ଆମ ସାହାଯ୍ୟ କରିବେ। ଆମେ ତ ଅଧିକ କିଛି ମାଗୁନୁ, ଯେତିକି ଆମ ପାରିଶ୍ରମିକର ପାରିଶ୍ରମର ମୂଲ୍ୟଟା ମାଗୁଛୁ, ସେ ମୂଲ୍ୟଟା ଆମକୁ ଦିଅନ୍ତୁ। ଧନ୍ୟବାଦ।